ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my mini vlog. ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ତ ଆଜି ହଠାତ୍ ସକାଳୁ ସକାଳୁ କୁଆଡ଼େ ପ୍ରୋଗ୍ରାମ୍ ହେଲା ଯିବା ପାଇଁ, ହଠାତ୍ କୁଆଡ଼େ ବାହାରିଲୁ, ଆପଣମାନେ ନିଶ୍ଚୟ ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ତ ଆମେ ଏଠି ସମସ୍ତେ ରେଡ଼ି ହେଇଯାଇଛୁ। ପ୍ରାୟ ଭୋର 5ଟାରୁ ଗାଧୋଇ ପାଧୋଇ ସମସ୍ତେ ରେଡ଼ି ହେଇଯାଇଛୁ। ଏସୁ ବି ପୁରା ଏକ୍ସାଇଟେଡ଼ ଅଛି ଯିବା ପାଇଁ। ତ ସ୍କୁଲ ଥିଲେ ଜଲ୍ଦି ଉଠୁନି, କିନ୍ତୁ ଆଜି ବୁଲିବାକୁ ଯିବାର ଅଛି ବୋଲି ସିଏ ବି ଜଲ୍ଦି ଉଠି ଯାଇଛି। ତ ଆମେ ଏଠି ଏବେ ବାହାରି ଯାଇଛୁ। ମୁଁ, ମୋ ଖୁଡ଼ି ଶାଶୁ, ମଝିଆ ଶାଶୁ ଆଉ ମୋ ଶାଶୁ। ଏବେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ତ କେଉଁଠି ଆସି ପହଞ୍ଚିଲୁ ଦେଖନ୍ତୁ। ଅଷ୍ଟଶମ୍ଭୁ ମନ୍ଦିର, ଜଗତସିଂହପୁରରେ ଥିବା ଅଷ୍ଟଶମ୍ଭୁ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ଯେହେତୁ ଆମର ଗୋଟେ ପୂଜା ଥିଲା, ମୋ ଦିଅରଙ୍କର ହାପିଙ୍କର ରୁଦ୍ରାଭିଷେକ ଥିଲା, ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ। ତ ପୂଜା ଏବେ ଷ୍ଟାର୍ଟ ହେଲା। ବହୁତ ସମୟ ଥିଲା ଆହୁରି ପୂଜା ହେବା ପାଇଁ। ରୁଦ୍ରାଭିଷେକ ବହୁତ ଟାଇମ୍ ଲାଗେ। ତ ଦେଖିପାରୁଥିବେ, ପୁରା 8ଟାରୁ 12ଟା ଲାଗିଗଲା। ତା ଭିତରେ ଆମେ ଟିକେ ପେଟ ପୂଜା କରିବା ପାଇଁ ଆସିଗଲୁ, ଯେହେତୁ ସକାଳୁ ବ୍ରେକଫାଷ୍ଟ କେହି କରିକି ଆସିନଥିଲୁ ଏତେ ଭୋରୁ। ତ ସମସ୍ତେ ଆସିଗଲୁ ଟିକେ ଦହିବରା ଆଳୁଦମ ଖାଇବା ପାଇଁ। ଆଉ ସେଇଠି ପାଖରେ ତ କିଛି ବି ଦୋକାନ ନଥିଲା, ଆମକୁ ବହୁତ ଦୂରକୁ ଟିକେ ଆସିବାକୁ ପଡ଼ିଥିଲା। ତାପରେ ଆମେ ରିଟର୍ନ କରିଗଲୁ ମନ୍ଦିର। ଆଉ ମୁଁ ଏଇଠି ରୁଦ୍ରାଭିଷେକ ଦେଖୁଛି। ମୁଁ କେବେ ବି ଏତେ ପାଖରୁ ପ୍ରଭୁଙ୍କର ରୁଦ୍ରାଭିଷେକ ଦେଖିନଥିଲି। ଆଜି ଦେଖିକି ବହୁତ ଶାନ୍ତି ଲାଗିଲା। କେତେ ସୁନ୍ଦର ଭାବରେ ହେଉଛି ଆଉ ବହୁତ ବଢ଼ିଆ ଭାବରେ ସେ ପ୍ରଭୁଙ୍କୁ ସଜଉଛନ୍ତି। ଫାଷ୍ଟ ବେଲପତ୍ରରେ, ତାପରେ ଫୁଲରେ, ପଦ୍ମ ଫୁଲରେ, ମନ୍ଦାର ଫୁଲରେ, ଏମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଇ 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 ତାକୁ ମାନେ ଏତେ ସୁନ୍ଦର ସଜେଇ ଦେଲେ। ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖିଲେ, କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ପ୍ରଭୁ। ଦେଖିକି ତ ବହୁତ ଭଲ ଲାଗୁଥିଲା। ତାପରେ ଇସୁ ଏଠି ବୋର୍ ହେଇଯାଉଥିଲା। ଆସିକିନା ସେ ଟିକେ ଖେଳୁଥିଲା ତାର। ମାନେ ଏତେ ସମୟ ମନ୍ଦିର ଭିତରେ ସେ ବସି ପାରୁନଥିଲା ଆଉ ମୋତେ ଟିକେ ଫୋନ୍ ମାଗୁଥିଲା। ଆଉ ମୁଁ ତ ତାକୁ ଫୋନ୍ ଦେଉନଥିଲି, ଏପଟେ ଭିଡ଼ିଓ କରୁଥିଲି, ସେଥିପାଇଁ ସେ ତାର ଖେଳିବାରେ ବିଜି ଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ମହାପ୍ରଭୁ। ତାପରେ ଆମେ ଏଠି ଭୋଗ ପୁରା ରେଡ଼ି କରିଦେଲେଣି ନନା। ଭୋଗରାଗ ବି ହେଇଗଲା। ଏଠି ଆଉ ଗୋଟେ ମାନେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ପୂଜା ହେଉଥିଲା ନା ତାଙ୍କର। ଏବେ ହୋମ ଷ୍ଟାର୍ଟ ହେଲା। ପୂଜା ତ ସରୁ ସରୁ ବହୁତ ଲେଟ୍ ହେଲା। ତା ଭିତରେ ବି ଏତେ ଜୋର ବର୍ଷା ହେଲା, ଆମେ ବହୁତ ହଇରାଣ ହେଲୁ ଖାଇବା ପାଇଁ। ମୁଁ ଖାଇବା ଭିଡ଼ିଓ, ପ୍ରସାଦ ଭିଡ଼ିଓ କରିନି, କିନ୍ତୁ ପ୍ରସାଦ ତ ବହୁତ ହି ଭଲ ଥିଲା। ଆଉ ଖାଇ ପିଇକି ଆମେ ଏବେ ଘରକୁ ରିଟର୍ନ କରୁଛୁ। ଦେଖିପାରୁଥିବେ, ଅଷ୍ଟଶମ୍ଭୁ ମନ୍ଦିର ଏଇଟା ବହୁତ ସୁନ୍ଦର ମନ୍ଦିର ଆଉ ପ୍ରସାଦ ବି ବହୁତ ଭଲ ଲାଗିଲା। ଆମେ ଏବେ ଘରକୁ ରିଟର୍ନ କରୁଛୁ। ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବେ, ଅଷ୍ଟଶମ୍ଭୁ ମନ୍ଦିର କିଏ ଯାଇଛନ୍ତି କି ନାହିଁ। ବହୁତ ଭଲ ମନ୍ଦିର। ଯଦି ଯାଇନାହାନ୍ତି, ସେଇଠି ଯାଇ ନିଶ୍ଚିନ୍ତ ଦର୍ଶନ କରିକି ଆସନ୍ତୁ। ରହିଲି, ବାଏ ବାଏ।